ଖରାଦିନ ଆରମ୍ଭରୁ ଜଳକଷ୍ଟ, ଏଭଳି ଘଟଣା ଦେଖିବାକୁ ମିଳିଛି ଆଠଗଡ଼ ବ୍ଲକ ଅନ୍ତର୍ଗତ ଗୁରୁଡ଼ି ଛାଟିଆ ପଞ୍ଚାୟତ ଅଧୀନ ବାଘବିନ୍ଦା ଆଦିବାସୀ ସାହିରେ। ଏହି ସାହିରେ ବସବାସ କରନ୍ତି 20 ପରିବାର, କିନ୍ତୁ ଗ୍ରାମରେ ନାହିଁ ପିଇବା ପାଣିର ସୁବିଧା। ଏହି ନିରୀହ ଆଦିବାସୀ ଅଧ୍ୟୁଷିତମାନଙ୍କ ପାନୀୟ ଜଳର ସାହାଭରସା ହେଉଛି ପାହାଡ଼ରୁ ବହିଯାଉଥିବା ଚୁଆପାଣି। ମାତ୍ର ଗୋଟିଏ ନଳକୂପ ଖୋଳାଯାଇଛି, କିନ୍ତୁ ତାହା ବି ଅଧାରେ ଅଟକିଛି। ଏହି ଚୁଆପାଣିରେ ଶୌଚଠାରୁ ଆରମ୍ଭ କରି ଲୁଗାପଟା ସଫା କରିବା ପର୍ଯ୍ୟନ୍ତ ସବୁକିଛି ନିର୍ଭର କରିବାକୁ ପଡ଼ିଥାଏ। ତେଣୁ ଦୂଷିତ ପାଣିରେ ଶୋଷ ମେଣ୍ଟାଉଛନ୍ତି ଏହି ଆଦିବାସୀ ପରିବାର। ଆମର ଚୁଆ କାକେଇକି ଆସୁ ଦୂର ବାଟ, ପୁଣି ଚୁଆ ଛାଡ଼ିକି ଆସିଲେ ଚୁଆ କାନ୍ଦୁଛି, ଆଉ ପୁଣି ଚୁଆ ଆଣିକି ଆସିଲେ ବହୁତ କଷ୍ଟରେ ଆମେ ପାଣି ଉଠେଇକି ମୁଣ୍ଡେଇକି ନେଇକି ଯାଉଛୁ। ହେଲାଣି ଆମେ ଯେତେବେଳେ ଗାଁକୁ ଆସିନଥିଲୁ ମୁଁ ଜାଣିନଥିଲି ଏତେ ଦୂର ବାଟ ବୋଲି, କିନ୍ତୁ ମୁଁ ଆସିଲା ପରେ ମୁଁ ଜାଣିଲି ଯେ ଦୂର ବାଟରୁ ପାଣି ଆଣୁଛନ୍ତି ବୋଲି ମୁଁ ଜାଣିଲି। ଚୁଆରୁ ପିଉଛୁ ପାଣି, ଚୁଆରୁ ପାଣି ପିଇକି ଆମର ରାତି ଅନ୍ଧାରେ ଆମେ ଯଦି ପାଣି ସଟେଜ ହେବ ଆମେ ଆଗରୁ ତାଗର ମାଗିକି ପାଣି ଆମେ ପିଉଛୁ, ହେଲା ସେଇ ଅନୁସାରେ ଆମେ ସେଇଟା ଜାଣିବା ଦରକାର। ଭାରି କଷ୍ଟ, ମାନେ କଷ୍ଟ ଭାଇ ବିଶ୍ୱାସ କରୁନି, ଏତେ ବର୍ଷ ରହିଲୁଣି ଏତେ କଷ୍ଟ କରିକି, ବାପା ଆମର ବାପା ମରିବା ସମୟ ଅଛୁ ହେଲା ଏବେ ବି ଏପର୍ଯ୍ୟନ୍ତ ଅଛୁ ହେଲା ଏଇ ପାଣି ପିଉଛୁ। ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ ଫଳ ଶୂନ। ଝରଣା ନାଳ ପାଣି ପିଇ ଛୋଟ ଛୋଟ ପିଲା ଏବଂ ବୟସ୍କ ଲୋକମାନେ ବିଭିନ୍ନ ପ୍ରକାରର ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ପାଣି ପାଇଁ ମାଇଲ ମାଇଲ ଦୂର ରାସ୍ତା ଯିବାକୁ ପଡ଼ୁଛି ଏହି ଆଦିବାସୀ ଲୋକମାନଙ୍କୁ, ଯାହା ରାଜ୍ୟ ସରକାରଙ୍କ ବସୁଧା ଯୋଜନାକୁ ଉପହାସ କରୁଛି। ପାଣି ପାଇଁ ଆମର କିଛି ବି ସୁବିଧା ନାହିଁ, ଆମେ ଜଙ୍ଗଲ ଭିତରୁ ପାଣି ନେଇକି ଯାଉଛୁ, ଏଇ ସେଇ ପାଣି ପିଇଲେ ଆମର ଦେହ ଖରାପ ହେଇଯାଉଛି, ଆମର କିଛି ବି ସୁବିଧା ନାହିଁ ପାଣି ପାଇଁ। ନଳକୂପ ଆମର କଣ୍ଡିଆ ହେଇଛି, ନାହିଁ ସଜାଣୁ ନାହାନ୍ତି, ଡର ମାଳୁଛି, ହାତୀ ଅଛନ୍ତି ସବୁ ଅଛନ୍ତି, ତଥାପି ଆମେ କ'ଣ କରିବୁ, ଆମର ତ ଏମିତି ଅସୁବିଧା ହେଇଛି ଆଉ। ଗୁରୁଡ଼ି ଝାଟିଆ ସମବାୟ ଦୁର୍ନୀତି ପରେ ପୁଣି ଗୁରୁଡ଼ି ଝାଟିଆ ଅଞ୍ଚଳରେ ଦେଖିବାକୁ ମିଳିଲା ଶୋଷର ବିକଳ ଚିତ୍ର। ଇଏ ରହିଛି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିଜ ନିର୍ବାଚନ ମଣ୍ଡଳୀ, ଯଦି ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଥିବେ ଏବଂ ପ୍ରଶାସନ ମଧ୍ୟ ଦେଖିପାରୁଥିବ, ନିଶ୍ଚିନ୍ତ ଭାବରେ କିଛି ନା କିଛି ପଦକ୍ଷେପ ନେବା ପାଇଁ ଅନ୍ତତଃ ପକ୍ଷେ ଆମେ ଆଶା କରିବା। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।